ସମସ୍ତେ କୁହନ୍ତି ପ୍ରେମ ଓ ଭଲ ପାଇବାରେ ରୂପର ଗୁରୁତ୍ୱ ଅଧିକ। ଜଣେ ଜଣଙ୍କର ରୂପରେ ମୁଗ୍ଧ ହେଲା ପରେ ପ୍ରେମ ହୁଏ, କିନ୍ତୁ ଏଥିରୁ ବ୍ୟତିକ୍ରମ ହୋଇ ଆମ ପ୍ରେମ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ପ୍ରମୋଦିନୀ ଓ ସରୋଜ। ନମସ୍କାର, ଆମ ଓଡ଼ିଶାଙ୍କ ସ୍ୱାଗତ କରୁଛି। ସରୋଜ ଭଳି ମାନେ ଏତେ ଭଲ ଜୀବନସାଥୀକୁ ପାଇଥିବା ତ କେମିତି ଭୁଲ କରୁଛନ୍ତି? ମାନେ ସେ ଗୋଟେ ଜୀବନସାଥୀ ନା, ସେ ମୋର ସବୁ ମୋତେ ସାଙ୍ଗ ଟାଇପ୍ର ମୋତେ ଭଲପାଇ ଯାଇଥାନ୍ତି। ମୋତେ ପରିବାର ଯେମିତି ବାବା ମା ଭାଇ ସାଙ୍ଗ ମାନେ ହିଜ୍ ମାଇ ଏଭ୍ରିଥିଙ୍ଗ, ମାନେ ସବୁ ଟାଇପ୍ର ଭଲପାଏ ମୁଁ ଭଲ। ସତରେ କ'ଣ ମାନେ ସରୋଜ ଏଇ ଡିସିସନ୍ ନେଲା ପରେ ଆପଣଙ୍କ ପରିବାର ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଏସବୁ ସପୋର୍ଟ କରୁଥିଲେ ଯେ ଆପଣ ସରୋଜିଙ୍କୁ ନିଜ ଲାଇଫ୍ ପାର୍ଟନର୍ କରିବେ ବୋଲି? ମାନେ ଏସବୁ ଜିନିଷକୁ ସପୋର୍ଟ କଲେ କିମ୍ବା ଫ୍ୟାମିଲି ଆପଣ ଫ୍ରେଣ୍ଡସ୍? ମୋତେ ମୋତେ ସପୋର୍ଟ କରୁନଥିଲେ, ମୋ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସପୋର୍ଟ କରୁନଥିଲେ, କିନ୍ତୁ ସମୟ ସାଙ୍ଗରେ ଅଭିଜ୍ଞତା ଯେମିତି ତାଳ ମିଳେ ଯେମିତି ଟାଇମ୍ଟା ସେଇଟା ଅଟୋମେଟିକ୍ ସମୟ ସାଙ୍ଗରେ ସବୁ ଠିକ୍ଠାକ୍ ବୁଝିଗଲେଣି। ଏବେ ବି ନିଜେ ବି ମାନେ ତାଙ୍କ ତରଫରୁ ବି ସେ ଚେଷ୍ଟା କରେ ନାହିଁ ତୁମର ପ୍ରମୋଦିନୀକି ବାହାରେ ନ ରଖି ଘରକୁ ନେଇଆସ। ବାକି ଏଇ ସପୋର୍ଟଟା ଆଜ୍ଞା ରାଜନୀତି ବି ବହୁତ ପଜିଟିଭ୍ ଲାଗେ ନା, ନାହିଁ ଯେଉଁ ସପୋର୍ଟଟା ଆଗକୁ ମିଳୁନଥିଲା ଅର୍ଥାତ୍ ସେ ସପୋର୍ଟ ଗୁଡ଼ା ଜଲ୍ଦି ଜଲ୍ଦି ତାକୁ ମାନେ ମିଳିବାକୁ ଲାଗିଲାଣି, ତାପରେ ଧୀରେ ଧୀରେ ହେଇଯିବ। କାହିଁକିନା ମୁଁ ଚାହିଁନି ମାନେ ସେ ଚାହୁଁଛନ୍ତି ବାହାର ଲୋକ ଯିଏ ଯାହା କହୁଛନ୍ତି କହିବେ, କିନ୍ତୁ ମୁଁ ତ କାହା କଥା ଶୁଣିବାର ନାହିଁ। ପ୍ରମୋଦିନୀ ଆଉ ଆମର ଅନ୍ୟ ଯେଉଁ ପୀଡ଼ିତମାନେ ଅଛନ୍ତି ଯେଉଁମାନେ ଏଇଭଳିଆ ସଫଳ ହେଇକି ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ, କ'ଣ ଶିକ୍ଷା ଦେବେ? କାହାର ଚେହେରା ଉପରେ ଯଦି ଏସିଡ଼ ପଡ଼ିଯାଏ ତ ସ୍ୱପ୍ନ ଉପରେ କେବେ ଏସିଡ଼ ମାନେ ସ୍ୱପ୍ନଟା ରହିଯାଏନି। ତୁମର ଯେଉଁ ମାନବିକ ଥିବା ଯେଉଁ ମାନେ ଷ୍ଟ୍ରଙ୍ଗ ଶକ୍ତି ସେଇଟା ତ ଅଛି ନା, ସେଇଟା ତ ରହିଯାଇନି। ତୁମେ ସବୁବେଳେ ତୁମ ମନକୁ କଣ୍ଟ୍ରୋଲ ରଖ, ଷ୍ଟ୍ରଙ୍ଗ ରଖ, ଆଗକୁ ବଢ଼ିବାର ଚେଷ୍ଟା କର। ଆମେ ଯଦି ନିଜକୁ ନ ଚେଞ୍ଜ କରି ନିଜକୁ ଆଗକୁ ନ ବଢ଼ିବା ତାହେଲେ ସବୁବେଳେ ଆମକୁ ଦବାଇକି ଏମିତି ରଖାଯିବ ସମାଜରେ। କ୍ରାଇମ୍କୁ ଷ୍ଟପ୍ କରିବାକୁ ହେଲେ ଆଉ କିଛି ଚେଞ୍ଜ ମାନେ ଆଣିବାକୁ ହେଲେ ଆମ ନିଜକୁ ହିଁ ବଦଳ କରିବା। ବାସ୍ତବରେ ଏଇ ଯେଉଁ ଜିନିଷଟା ହେଉଛି ସମାଜକୁ ଆପଣ କ'ଣ କହିବେ? ସେମାନଙ୍କର ଯେଉଁ ଚିନ୍ତା ହେଲା କାହିଁ ମାନେ ଏସବୁ ଚେଞ୍ଜ କରିବା ପାଇଁ, ଆଉ ଆମେ ନିଜକୁ ଘରରେ ସବୁ କିଛି ଚେଞ୍ଜ କରିବା, ସମସ୍ତଙ୍କୁ ଆମେ ନିଜ ନିଜ ଘର ଭିତରେ ଚେଞ୍ଜ ଆଣିପାରିବା। କ୍ରାଇମ୍ ଆମ କେଉଁଠି ନାହିଁ, ଏସିଡ଼କୁ ଦୋକାନରେ ନାହିଁ, ଆମ ଡିମାଣ୍ଡ ରହିଛି। ଯିଏ ମୋର ହେବେ ବର ସେ କେମିତି ସଜେଇ ଆସିବେ, କେମିତି ବାରାତ ନେଇକି ଆସିବେ, ମାନେ କ'ଣ କ'ଣ ରହିଛି ମାନେ ସ୍ୱପ୍ନ ସବୁ? ସରୋଜଙ୍କ ମୋ ଭିତରେ ସବୁଠୁ ଗୋଟେ ଭଲ ଅତି 4 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମ ଦିନ ଗୋଟେ କେବେ ଝଗଡ଼ା ହେଇନି। ସେଥିପାଇଁ ହେଲା ଆମ ଦିନଙ୍କ ରିଲେସନ୍ ସବୁବେଳେ ଆଗକୁ ଏମିତି ଷ୍ଟ୍ରଙ୍ଗ ହେଇ ଚାଲିଛି। ମୋର ମାନେ ସବୁବେଳେ ମୋ ନିଜ ଉପରେ ବିଶ୍ୱାସ, କାରଣ ନିଜେ ଠିକ୍ ଥିଲେ ସବୁ କିଛି ଠିକ୍ ହେଇପାରିବ। ଆଉ ମ୍ୟାରେଜ୍ ଯେହେତୁ ଆମ ଗୋଟେ ଓଡ଼ିଶାରେ ମ୍ୟାରେଜ୍ ହିନ୍ଦୁ କଲଚର୍ରେ ଗୋଟେ ମାନେ ମ୍ୟାରେଜ୍ଟା ଗୋଟେ ନିୟମ, ଯେହେତୁ ବାପା ମାଆଙ୍କର ସେଇଟା ହେଇଥିଲା ସେଥିପାଇଁ ମୁଁ କରେ, କିନ୍ତୁ ମ୍ୟାରେଜ୍କୁ ରିଜେକ୍ଟ କରେନି। ବାହା ହବା ଖାଲି ନିହାତି ମାନେ ମୁହଁରେ ଗୋଟେ ସମ୍ପର୍କର ଗୋଟେ ଦୃଢ଼ତା, ମନରେ ଭଲ ପାଇବା ନିହାତି ଜରୁରୀ। ହଁ ମାନେ ମୁଁ ସବୁବେଳେ କହିକି ମାନେ ସବୁବେଳେ ଯେତେବେଳେ ଆମେ ସବୁବେଳେ କହୁ ଦାଇକି ସାଥି ହେଇକି ରହିବା, ସାଥି ହେଇ ରହିବା ଯେତିକି ଇମ୍ପୋର୍ଟାଣ୍ଟ, ସବୁ ମୁହୂର୍ତ୍ତରେ ସବୁ ଅନ୍ୟାୟରେ ସବୁ ନ୍ୟାୟରେ ସାଥ ଦେବାଟା ସେତିକି ଇମ୍ପୋର୍ଟାଣ୍ଟ। ବହୁତ ଲୋକ କହୁଛନ୍ତି କି ତୁ ପୁଅମାନଙ୍କୁ ଗୋଟେ ପୁଅ ଯେତେବେଳେ ତୋ ଏସିଡ଼ ଆଟାକ୍ କଲା ତ ପୁଅମାନଙ୍କୁ ଭରସା କର, ମୁଁ କହିଲି ମାନେ ସବୁ ପୁଅମାନେ କହିବେ ସେଇ ପୁଅ ଭିତରୁ କି ମୋ ବାପା ବି ଅଛନ୍ତି କି ମୋ ଭାଇ ବି ଅଛନ୍ତି, କାରଣ ସବୁ ପୁଅମାନେ ଖରାପ ନୁହଁ। ଆଉ ମୁଁ ଜାଣିନଥିଲି ମୋ ଲାଇଫ୍ରେ ଏମିତି ଗୋଟେ ଚେଞ୍ଜେସ୍ ହେବ, କାରଣ ଅଭିୟସ୍ଲି କାରଣ ମୋ ଚେହେରା ଯେଉଁ ଟାଇପ୍ର ଅଙ୍ଗୀକୃତ ହୋଇଯାଇଥିଲା, ଜାଣିନଥିଲି ମୋ ଲାଇଫ୍ରେ ଗୋଟେ ଏଗେ ମାନେ ଏଗେ ନୁହଁ ମାନେ ମୋ ଲାଇଫ୍ରେ କି ଗୋଟେ ଲାଇଫ୍ ପାର୍ଟନର୍ ଆସିବ। ବଟ୍ ମୁଁ ଏତିକି ଜାଣିଥିଲି କି ମୋ ମନ ପଜିଟିଭ୍ ଅଛି, ମୋତେ ପଜିଟିଭ୍ରେ କିଏ ପୁଅ କିଛି ହେଉ କିଏ ଗୋଟେ ସପୋର୍ଟ କରିବା, ବହୁତ ଲୋକ ସପୋର୍ଟ କରିଛନ୍ତି। ଆଉ ସରୋଜଙ୍କ ସହିତ ଯେତେବେଳେ ଦେଖା ହେଲା ସେତେବେଳେ ଗୋଟେ ବହୁତ ଭଲ ସାଙ୍ଗ, ମାନେ ସବୁ ଟାଇପ୍ର ମୋର କ୍ୟାରି ନେଲେ, ତା'ପରେ ସେ କ୍ୟାରିଟା ଧୀରେ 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 ମାନେ ଫିଲ୍ମକୁ ପାଇଥାନ୍ତି। ଆଉ ଯେତେବେଳେ ସରୋଜ ଆପଣଙ୍କୁ ଯେତେବେଳେ ପ୍ରପୋଜ୍ କଲେ ଆପଣଙ୍କ ଫାର୍ଷ୍ଟ ମାନେ ହଁ କହିଦେଇଥିଲେ? ନାଇଁ, ସରୋଜ ଯେତେବେଳେ ମୋତେ ପ୍ରପୋଜ୍ କଲେ 2016 ମୁଁ ଯାଇଥିଲି ଦିଲ୍ଲୀ, ଯେତେବେଳେ ଓଡ଼ିଶା ଦିଲ୍ଲୀ ଗଲି ସେଟା ରିଏଲାଇଜ୍ ହେଲା କି ହଁ ସେ ଲଭ୍ ସରୋଜକୁ। ଆଉ ମୋତେ ବି ରିଏଲାଇଜ୍ ହେଇଥିଲା କି ହଁ, ମୋତେ ବହୁତ କଷ୍ଟ ବି ହେଇଥିଲା, ପେନ୍ ଥିଲା, କିନ୍ତୁ ମୁଁ ମାନେ ନିଜକୁ ଭାବିଲି କାହିଁ ମୁଁ ମାନେ ମୋର ଏଲିଜିବଲ୍ ନୁହେଁ କି କାହିଁ ମୋତେ କୁହନ୍ତା। ସେ ସାର ଯେତେ ମୋତେ ପ୍ରପୋଜ୍ କଲେ ଫାର୍ଷ୍ଟ ନାଁ କହିଥିଲେ ଏଇଥିପାଇଁ କି ସେ ସମୟରେ ମୁଁ ଦେଖିପାରିନଥିଲି। ଆଉ ଆଜିକାଲି ମାନେ ବାପାରେ ଜୋରସରେ ବହୁତ କିଛି ଲୋକ ଭୁଲ କରିବାରଛନ୍ତି, ଆଉ ମୁଁ ଚାହୁଁନଥିଲି ସେ ଭୁଲଟା କରିବାକୁ, ଯେଉଁଟା ଦେଖିପାରିବି ମାନେ ମୋର ବାଥରୁମ୍ ଯିବା ପାଇଁ ଗୋଟେ ମଣିଷର ସାହା ଦରକାର ଥିଲା। ଆଉ ମୁଁ ଯଦି ସରସ୍କୁ ହଁ କହିଦେବି ଆଉ ଜଣଙ୍କର ବୋଉ ହେବା ସେତିକି ସ୍ତ୍ରୀ ହେବା ସେତିକି କର୍ତ୍ତବ୍ୟ କରିବାକୁ ପଡ଼େ ନା, ଆଉ ସେଇଗୁଡ଼ା ନ କରିପାରି ତ ମୁଁ ଭାଇକି ଲାଭ ଦେଖିନି ନା। ତ ସରସ୍କୁ ମୁଁ ମନା କରିଥିଲା, ଆଉ ମୁଁ କହିଥିଲି ଏତିକି ଯେଉଁଦିନ ମୋତେ ଦେଖାଯିବ, ଯେଉଁଦିନ ମୁଁ ନିଜେ କାମ କରିପାରିବି, ଯେବେ ମୁଁ ମ୍ୟାରେଜ୍ କରିବି। ଯେତେବେଳେ ରାଣୀଙ୍କୁ ମାନେ ପ୍ରପୋଜ୍ କରିବା ପାଇଁ ଆପଣ ଭାବିଲେ କ'ଣ ଭାବିଥିଲେ ମନରେ କି ମୋ ଫ୍ୟାମିଲି ମୋତେ ସପୋର୍ଟ କରିବ ନା କରିବନି, ମାନେ କ'ଣ ଥିଲା ସେତେବେଳେ ମାନେ ସିଚୁଏସନ୍ କ'ଣ ଥିଲା? ଫ୍ରେଣ୍ଡସିପ୍ର ଏତେ ବଣ୍ଡିଂ ହେଇଥିଲା ମୋର ଆଉ କିଛି ଦେଖା ହେଉଥିଲା, ତା'ର ମୋର ପୁରା ଷ୍ଟ୍ରଙ୍ଗ ଥିଲା,
ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।